नमस्कार, खबर फटाफट को आपनको स्वागत करुछि मु बन्दिता। नयगढ़ रे 8 महसा हला कंट्रोल दुकान रु गहम उभान, राशन सामग्री रे हिताधिकारी को मिलुनी गहम। गहम बा चाउल दिया जाउतबा हिताधिकारी माने अभिजोख करिसेंति। गत जनवरी मासर कंट्रोल दुकान रे गहम मिलनतबा अभिजोख होईछि, फलर विभिन्न रोग रे पीड़ित गरीब हिताधिकारी को उपरे गहम बंद रा प्रभाव पड़िछि। एक गां रे 1 टंका रे कंट्रोल दुकान रे मिलुथला गहम, एथिरे चली जाउथला परिवार। एबे बजार रु अटा 40 टंका रे किनिबा पई पडुछि, यार प्रभाव गरीब लोकंको अधिक पडुछि। नयगढ़ म्यूनिसीपाल गरीब हिताधिकारी को राशन सामग्री जोगाई देवा पई दायित्व थिबा सरकारी खुचरा विक्रय केन्द्र पक्षरु कहायछि। सरकारक पक्षरु गहम जोगाण बंद रहिछि, केवल चाउल जोगाण हेउछि। जनवरी मासरु केन्द्र सरकार राशन सामग्री रु गहम जोगाण बंद करिछन्ति, एथिरे जिल्ला जोगाण विभागर कोनोसि अवहेला नाही। केन्द्र सरकार गरीब हिताधिकारी सामग्री गहम और चाउल जोगाण करुथिले, हिताधिकारी खाद्य सामग्री चयन अनुयायी गहम और चाउल बंटन होउथिला। 8 मास हेलाणि गहम बाबदरे केन्द्र सरकार चाउल देउछन्ति, याकु नेइ हिताधिकारीक मध्यरे असंतोष प्रकाश पाइछि। आंध्रप्रदेश सतीश धवन स्पेस सेन्टर सफलतार सह उत्क्षेपण पर चंद्रयान 3 पृथ्वी चारिपटे निर्धारित कक्षपथ बुलुछि। उत्क्षेपणर 16 मिनिट पर चंद्रयान 3 को बहन कर आकाश को जाइथिबा जीएसएलवी मार्क 3 कक्षपथ में प्रवेश कर सारिथिला। यापर निर्धारित कक्षपथरे एवं सेही बेगरे चंद्रयान 3 पृथ्वी चारिपटे बुलुछि। 15 दिन जाए चंद्रयान 3 पृथ्वी चारिपटे बुलिबो। यापर तारीखरे यहा पृथ्वी कक्षपथरु बाहरी चंद्र आड़क गति करिबो। यहापर चंद्रयान 3 चंद्र कक्षपथरे प्रवेश करिबो। कक्षपथ हेउछि एक ग्रह किंबा उपग्रहर चारिपट आकाशरे गोलाकार आकृतिर परिक्रमा करिबो। चंद्रयान 3 मध्य चंद्र कक्षपथरे प्रवेश करि परिक्रमा करिबो। शेषरे अगस्त 23 तारीखरे यहा चंद्रपृष्ठ निकटतर हेबो। इंडियन स्पेस रिसर्च अर्गनाइजेसन इसरो निर्धारण करिछि चंद्र दक्षिण मेरुरे अवतरण करिबा पई। दक्षिण मेरुर अवतरण करावा पछे इसरोर एक बड़ उद्देश्य अछि, से हेउछि उत्तर मेरु तुलनारे दक्षिण मेरु खूब बड़ और यहाँ अनेक अंचल अंधार अवस्था थाए। चंद्रयान 1 यह अंचल जलकणिका थिबा संकेत देइथिला। चंद्रयान 3 से अनुसंधान को आगक नेबो। गुरुजी डॉक्टर चंद्रभान सतपथी को सम्मानित कला अमेरिका। यहा छड़ा जुलाई 13 तारीख को डॉक्टर चंद्रभान सतपथी दिवस रूपे घोषणा कर विश्वव्यापी मानव जीवन कल्याण साधन तथा तो प्रसिद्ध काव्यकृति श्री गुरु भागवत निमन्ते युक्तराष्ट्र अमेरिका सरकार पक्ष सम्मान से सम्मानित कर जुलाई 13 को श्री गुरु भागवत दिवस रूपे घोषणा कर। कौनसी भारतीय नागरिक किंवा कृति पर यह एक दिवस घोषणा कर प्रथम घटना। एथिपाई अमेरिकार सियाटल सहर एक भव्य कार्यक्रम कर गुरुजी चंद्रभानु सतपथी द्वारा ओडिया भाषा में नवाक्षर छंद में 16 प्रांतीय भाषा अनुवादित होता बेले अनेक भाषा यह संगीत रूपायित कर। कटक सहर डेंगू मुकाबला सीएमसी स्वास्थ्य विभाग सचेतनता अभियान घर घर बुली सचेतनता बार्ता बांटुं आशा अंगनवाड़ी और स्वास्थ्यकर्मी। गत वर्ष डेंगूर हटस्पट पाली स्थानगुड़िक सचेतन कर। कटक 26 नंबर वार्डर कुंभार साही काठगड़ा साही अंचल में सचेतनता अभियान मशा तेल पक जमि रोकवा स्वच्छ जल धारागुड़ निष्कासन कर। चलित वर्ष जबी कहीं डेंगू रोग में आक्रांत न होंगे ताऊपर सीएमसी फोकस कर। कंग्रेस विधायक मोहम्मद मोकिम और पूर्वतन विधायक चिरंजीव विश्वाल सस्पेंड। पीसीसी सभापति शरद पट्टनायक अभियोग आधार में सस्पेंड कर एआईसीसी। कटक बारपाटी विधायक मोहम्मद मोकिम और वरिष्ठ कंग्रेस नेता तथा पूर्वतन विधायक चिरंजीव विश्वाल को दल विरोधी कार्य पर आज कंग्रेस निलंबन कर। एआईसीसी श्रृंखलागत कार्यानुष्ठान कमिटर सदस्य सचिव तारिक अनवर एक प्रेस रिलीज कर गणमाध्यम को सूचना देखते 2019 साधारण निर्वाचन पर चिरंजीव निजक दलय सांगठनिक कार्य संपूर्ण दूरे रखिता बेले मुकिम विभिन्न समय दलय निष्पत्ति को पालन कर दुई प्रभावशाली नेता निलंबन राज्य कंग्रेस चर्चा और आलोड़न विषय हो। एआईसीसी श्रृंखलागत कार्यानुष्ठान कमिटी सदस्य सचिव तारिक अनवर कहते जे चिरंजीव और मुकिम दल विरोधी गतिविधि में लिप्त थी नहीं प्रदेश कांग्रेस सभापति शरद पट्टनायक अभियोग करते अभियोग पर श्रृंखलागत कमिटी आलोचना होता और उभय नेता कारण दर्शाओ नोटिस जारी कर उभय नेता जो उत्तर मिलता ता संतोषजनक ना तेणु उभय नेता दल विरोधी कार्यक्रम में लिप्त रहा कारण तत्काल प्रभाव कांग्रेस दल निलंबन अनवर सूचना देते। दल विरोधी कार्य पर उभय मुखी और चिरंजीव को नोटिस करा किंतु दुई नेता संतोषजनक उत्तर रखि नथिले। एक्शन नेला कांग्रेस विधायक मोहम्मद मुखी और पूर्वतन विधायक चिरंजीव विश्वाल श्रृंखलागत कार्यानुष्ठान नहीं दल उभय मोहम्मद मुखी और चिरंजीव को दलर निलंबन नहीं आईसीसी पक्ष जारी होई निर्देशनामा।
ନିଲମ୍ବନ ନେଇ ଉତ୍ତର ରଖିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ମହମ୍ମଦ ମୋକିମ୍ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ପ୍ରଶ୍ନରେ ସେ କହିଛନ୍ତି ସେ ଦଳରେ ଥିଲେ ଅଛନ୍ତି, ଅନ୍ୟ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ମୋକିମ୍ କହିଛନ୍ତି। ମୋକିମ୍ ସ୍ୱଷ୍ଟ କରିଛନ୍ତି ଯେ ନିଲମ୍ବନ ଆଦେଶ ନେଇ କଂଗ୍ରେସ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ ଦଳ ତରଫରୁ, ତଥାପି ସେ କଂଗ୍ରେସରେ ସହ ଅଛନ୍ତି ଏବଂ ରହିବେ ମଧ୍ୟ। ଆଗାମୀ ନିର୍ବାଚନରେ କଂଗ୍ରେସ ଟିକେଟ୍ ନ ମିଳିଲେ ବି ସ୍ୱାଭାବିକ ଲଢ଼ିବେ ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ ରାତିରୁ ଲଗାଣ ବର୍ଷା ଲାଗି ରହିଛି। ଏହାଫଳରେ ରାସ୍ତାଘାଟ ଜଳାରମ୍ଭ ହେବା ସହ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଏହା ଯୋଗୁଁ ଗତ କିଛି ସପ୍ତାହ ଧରି ରାଜ୍ୟରେ ଦେଖାଯାଇଥିବା ନିଅଣ୍ଟିଆ ବର୍ଷା ପରିସ୍ଥିତିରେ ସୁଧୁରିବାର ଆଶା ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଏକ ଘୂର୍ଣ୍ଣିବଳୟ ପ୍ରଭାବରୁ ଏହି ବର୍ଷା ହେଉଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ଏବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ବର୍ଷା ଲାଗି ରହିଛି। ସେହିପରି ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା କ୍ରମେ ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବରୁ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର 11 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଲଗାଣ ବର୍ଷା ଜାରି ରହିବ। ଏଥିପାଇଁ ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଲାଗି ରହିଛି ଏବଂ ଯାହାପାଇଁ ସତର୍କ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏସ୍ଆର୍ସି 15-19 ସାରା ରାଜ୍ୟରେ ପ୍ରବଳ ବର୍ଷା ଥିବାରୁ ସବୁ ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ଚିଠି କରିଛନ୍ତି ରାଜ୍ୟ ସରକାର। ବର୍ଷା ଲାଗି ସତର୍କ ପରାମର୍ଶ ଦିଆଯାଇଛି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଉ, ନାଳ ସଫା ସହ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ, ଦୁର୍ବଳ ନଦୀବନ୍ଧର ସୁରକ୍ଷା ପ୍ରତି ଧ୍ୟାନ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ପୁଣି ବର୍ଷାରେ ଭାସିଲା ରାଜଧାନୀ। ଆଜି ସକାଳ 8:30 ସୁଦ୍ଧା କଟକ ସହରରେ 41.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 14.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ଇସ୍କନ ମନ୍ଦିର ନିକଟରେ ପାଣି ଜମିଲା। କେବଳ ସେତିକି ନୁହେଁ, ଜଳମଗ୍ନ ଯୋଗୁଁ ବସ୍ ସହ ବାଇକ୍ ବି ଫସି ରହିଲା। ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ଇସ୍କନ ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ବି ଜଳବନ୍ଦୀ ସମସ୍ୟା ଦେଖାଦେଇଛି, ଫଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିଛି। କଟକ ସହରରେ ବି କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ଆକାଶ, ସହରରେ ଲାଗି ରହିଛି ବର୍ଷା। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବା ଦେଖିବାକୁ ମିଳିଛି। କଟକ ବାଦାମବାଡ଼ି 47 ନମ୍ବର ୱାର୍ଡ ଅଞ୍ଚଳରେ ରାସ୍ତାରେ ଆଣ୍ଠୁ ଆଣ୍ଠୁଏ ପାଣି। ପୁରୀରେ ଗତକାଲି ରାତିରୁ ଲାଗି ରହିଛି ଲଗାଣ ବର୍ଷା, ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପବନ ବହୁଛି। ସେପଟେ ବର୍ଷା ଯୋଗୁଁ ଫାଙ୍କା ରହିଛି ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର। ଭକ୍ତମାନେ ଭିଜି ଭିଜି ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଓ ପର୍ଯ୍ୟଟକଙ୍କ ବୁଲିବା ପାଇଁ ବର୍ଷା ବାଧକ ସାଜିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଶ୍ରାବଣ ମାସ ଆରମ୍ଭ ହୋଇଥିଲେ ବି ସେଭଳି ବର୍ଷା ହେଉନଥିଲା, ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଆଶ୍ୱସ୍ତି ଆଣିଦେଇଛି। ବର୍ଷା ନ ହେବାରୁ ଚାଷ ଜମି ଶୁଖିଲା ପଡ଼ିଛି, ଚାଷ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି। ତେବେ ବର୍ଷା ଲାଗି ରହିଥିବାରୁ ଚାଷ ଆରମ୍ଭ ହେବା ନେଇ ଚାଷୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଜଗତସିଂହପୁରରେ ବି ପ୍ରବଳ ବର୍ଷା, ବସ୍ଷ୍ଟାଣ୍ଡ, କଲେଜ ଛକ, ଗାନ୍ଧୀ ଛକ ସହ ବିଭିନ୍ନ ଅଞ୍ଚଳରେ ରାସ୍ତାରେ ପାଣି, ଯାତାୟତରେ ବାଧା ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳ ଲୋକେ ଦୁର୍ଦ୍ଦିନରେ ଅଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ସଦର ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ପୁରୀ ବ୍ଲକରେ 108 ମିଲିମିଟର ବର୍ଷା ହୋଇଥିବା ବେଳେ ଜଗତସିଂହପୁର କୁଜଙ୍ଗରେ 5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି 24 ଘଣ୍ଟାରେ ରାଜ୍ୟବ୍ୟାପୀ 10.3 ମିଲିମିଟର ବର୍ଷା ହୋଇଛି। ଏହା ବାଦ ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ହାରାହାରି 98.1 ମିଲିମିଟର ବର୍ଷା ହୋଇଛି। ବର୍ଷାରେ ବେହାଲ କଟକ, ଅଳ୍ପ ସମୟରେ ଭାସିଲା ସିଲଭର ସିଟି, ସହରର ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ଜଳ, କଟାପୋଲ ଅଞ୍ଚଳରେ ଲୋକେ ହନ୍ତସନ୍ତ। ସହରର ମେରିଆ ବଜାରରେ ଘରେ ବସିଲା ପାଣି, ଆଉ ରାସ୍ତା ଉପରେ ଲହଡ଼ି ମାରିଲା ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ସେଥିସହ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଏପରେ କଟକରେ ଏପରି ଅବସ୍ଥା ଦେଖି ଅନ୍ୟ ରାଜ୍ୟରୁ ଆସିଥିବା ଅତିଥି ମଧ୍ୟ ଏ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷା ଡ୍ରେନ୍ ଜଳ ଏକାକାର, ଘରୁ ବାହାରିବା ଏକବାର ମୁସ୍କିଲ। ଏପରି ପରିସ୍ଥିତିରେ କଟକରେ ଜଳବନ୍ଦୀ ଭିତରେ ଲୋକେ କାଳାତିପାତ କରୁଛନ୍ତି। ସହରରେ ଜଳାର୍ଣ୍ଣବ ସ୍ଥିତି ପାଇଁ ଶହ ଶହ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଖସିଲା ମାଉସୀମା ମନ୍ଦିରର ଦଧିନଉତି, ଘଡ଼ଘଡ଼ି ମାରି ଖସି ପଡ଼ିଲା ରାମେଶ୍ୱର ମନ୍ଦିରର ଦଧିନଉତି, ସମ୍ପୂର୍ଣ୍ଣ ଭାବେ ଦଧିନଉତିଟି ଭାଙ୍ଗି ଯାଇଛି। ସେବାୟତଙ୍କ କହିବା କଥା ସକାଳ 9:10 ସମୟରେ ସେବାୟତମାନେ ମନ୍ଦିର ଭିତରେ ଥିଲେ। ଏକ
ସେତେବେଳେ ହଠାତ୍ ଜୋର୍ରେ ଶବ୍ଦ ହେବା ସହ ଲାଇଟ୍ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେବାୟତଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ବାଇକ୍କୁ ପିଟିଲା ଟ୍ରକ୍, ଦୁଇ ମୃତ। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ତଳରଙ୍ଗ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମୃତକ ମାଣିତ୍ରୀ ଗାଁର, ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ତଦନ୍ତ କରୁଛି। ବରଗଡ଼ ଗାନ୍ଧୀଛକ ବିଦ୍ୟୁତ୍ ଅଫିସ୍ ସମ୍ମୁଖ ଗଳିରୁ ଯୁବକଙ୍କ ମୃତଦେହକୁ ପୁଲିସ୍ ଉଦ୍ଧାର କରିଛି। ମୃତକ ହେଲେ ବରଗଡ଼ ପୌର ପରିଷଦ 11 ନମ୍ବର ୱାର୍ଡ ମଙ୍ଗଳା ଝୁପୁଡ଼ି ପଡ଼ାର ଈଶ୍ୱର ଦାସଙ୍କ ପୁଅ ସୁରଜ ଦାସ। ଘଟଣାରେ ଜଣକୁ ଅଟକ ରଖି ତଦନ୍ତ କରୁଛି ପୁଲିସ୍। ଗାଁ ଭିତରେ ଦନ୍ତାହାତୀ ଦେଖି ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଜଟ ଗାଁରେ ପଶିଲା ଦନ୍ତାହାତୀ। ଗାଁ ଭିତରେ ପଶି ଖାଦ୍ୟ ଅନ୍ୱେଷଣରେ ବେଶ ବୁଲିଲା ହାତୀ। ଜଣେ ଲୋକଙ୍କ ଘର ବାରଣ୍ଡାରେ ଥିବା ଧାନବସ୍ତାକୁ ଟାଣି ଖାଇଦେଇଥିଲା ହାତୀ। ହାତୀ ଦେଖି ଲୋକେ ଟର୍ଚ୍ଚ ପକାଇବା ସହ ହୋହାଲ୍ଲା କରିବାରୁ ହାତୀ ଜଟ ଗାଁ ଭିତରୁ ବାହାରି ଡିମିରିଆ ଗାଁ ପଟେ ଚାଲିଯାଇଥିଲା। କରଦାଙ୍ଗୀ ପଞ୍ଚାୟତ ସରେଇ ଗାଁରେ ଏକ ଦନ୍ତାହାତୀ ପଶି ଗାଁ ମୁଣ୍ଡରେ ଥିବା ପରମାନନ୍ଦ ପ୍ରଧାନଙ୍କ ଘରର କବାଟ ଏବଂ କାନ୍ଥ ଭାଙ୍ଗି ଚାଉଳ ଖାଇଦେଇଥିଲା। ଲୋକମାନେ ଗାଁ ଭିତରେ ହାତୀ ଦେଖି ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ହାତୀକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଦାବି କରିଛି। ଭୂତଳ ଗ୍ୟାସ୍ ପାଇପ୍ଲାଇନ୍ରେ ନିଆଁ। ଆନ୍ଧ୍ରପ୍ରଦେଶ ଶିବକୋଡ଼ୁରେ ଅଘଟଣ ଘଟିଛି। ଗ୍ୟାସ୍ ପାଇପ୍ଲାଇନ୍ ଫାଟିଥିବାରୁ ବହୁ ଉଚ୍ଚ ଯାଏ ଦେଖାଦେଇଥିଲା ନିଆଁ ଝୁଲା। ଆଖପାଖ ଲୋକଙ୍କୁ ଖାଲି କରିଛି ପ୍ରଶାସନ। ନିଆଁ ଆୟତ କରିବାକୁ ପ୍ରଶାସନ ଉଦ୍ୟମ କରିଥିଲା, କିନ୍ତୁ କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଦୁଇଦିନିଆ ଫ୍ରାନ୍ସ ଗସ୍ତ ଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବି ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ୟୁଏଇ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟେଦ୍ ଅଲ୍ ନାହ୍ୟାନ୍ଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ସୁରକ୍ଷା, ଫିନାନ୍ସିଆଲ୍ ଟେକ୍ନୋଲୋଜି, ପ୍ରତିରକ୍ଷା, ସଂସ୍କୃତି ଏବଂ ବ୍ୟବସାୟ କ୍ଷେତ୍ରରେ ଭାରତ ଏବଂ ୟୁଏଇ ମଧ୍ୟରେ ବହୁତ ଆଗରୁ ବୁଝାମଣା ହୋଇଥିବା ବେଳେ ସେସବୁ କେମିତି ତ୍ୱରିତ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ନାହ୍ୟାନ୍। ଚଳିତ ବର୍ଷ ଆବୁଧାବିରେ ହେବାକୁ ଥିବା ଜଳବାୟୁ ପରିବର୍ତ୍ତନ ଏବଂ ନୂଆଦିଲ୍ଲୀ ହେବାକୁ ଥିବା G20 ସମ୍ମିଳନୀ ପାଇଁ ଉଭୟ ଦେଶ ପରସ୍କରକୁ ନିମନ୍ତ୍ରଣ କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ବିଶେଷ କରି ବାଣିଜ୍ୟିକ କାରବାରକୁ ଆଗକୁ ନେବାକୁ ଦୁଇ ଦେଶ ମଧ୍ୟରେ କିଛିଟା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଶିକ୍ଷା କ୍ଷେତ୍ରରେ ଦୁଇ ଦେଶ ମାଇଲ୍ଷ୍ଟୋନ୍ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ରାଜିନାମା ଅନୁଯାୟୀ ଆବୁଧାବିରେ ହେବ ଆଇଆଇଟି ଦିଲ୍ଲୀର କ୍ୟାମ୍ପସ୍। ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଦୁଇ ଦେଶ ସେମାନଙ୍କ ମୁଦ୍ରାରେ କାରବାର କରିବେ। ଭାରତ ଏବଂ ୟୁଏଇ ମଧ୍ୟରେ ବାଣିଜ୍ୟିକ କାରବାର ବର୍ତ୍ତମାନ $50 ବିଲିୟନ୍ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା $100 ବିଲିୟନ୍ ଡେଇଁବ। ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାଶୱାନ ଏନ୍ଡିଏର ବୈଠକରେ ଯୋଗ ଦେଇପାରନ୍ତି। ଆଜି ଚିରାଗ ସ୍ପଷ୍ଟ କରିଛନ୍ତି ଯେ ଏହି ବୈଠକରେ ଯୋଗ ଦେବାକୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କୁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି। ବାସ୍ତବରେ ପୂର୍ବରୁ ଆକଳନ କରାଯାଇଥିଲା ଯେ ଏନ୍ଡିଏ ବୈଠକରେ ଯୋଗ ଦେବାକୁ ଚିରାଗ ପାଶୱାନଙ୍କ ସହ ହିନ୍ଦୁସ୍ତାନ ଆବାବ ମୋର୍ଚ୍ଚା ହମ୍ର ଅଧ୍ୟକ୍ଷ ଜିତନରାମ ମାଝୀଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନ୍ଡିଏର ବୈଠକ July 18 ଅନୁଷ୍ଠିତ ହେବ। ଜେପି ନଡ୍ଡା ଚିରାଗ ପାଶୱାନଙ୍କୁ ଲେଖିଥିବା ଚିଠିରେ ଲୋକ ଜନଶକ୍ତି ପାର୍ଟି ରାମବିଳାସକୁ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଏନେଇ ଚିରାଗ କହିଛନ୍ତି ଯେ ଆଜି ଆମ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଅଛି, ଯେଉଁଥିରେ ଆମେ ସ୍ଥିର କରିବୁ ଯେ ଏନ୍ଡିଏ ବୈଠକରେ ଯୋଗ ଦେବୁ କି ନାହିଁ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମେଣ୍ଟ ଗଠନ ହେବ ବୋଲି ସେ କହିଛନ୍ତି। ଜେପି ନଡ୍ଡା ଚିଠିରେ ଲେଖିଛନ୍ତି ଯେ ଆପଣଙ୍କ ଦଳ ଲୋକ ଜନଶକ୍ତି ପାର୍ଟିର ଏନ୍ଡିଏର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାରଙ୍କ ସେବା, ଉତ୍ତମ ଶାସନ ଏବଂ ଗରିବ କଲ୍ୟାଣ ଯୋଜନା ପାଇଁ ଆପଣ ମଧ୍ୟ ଏକ ପ୍ରମୁଖ ସହଯୋଗୀ ଅଟନ୍ତି। ଆସନ୍ତା 18 ଜୁଲାଇ ଅପରାହ୍ନ 5ଟାରେ ନୂଆଦିଲ୍ଲୀରେ ବୈଠକରେ ଯୋଗ ଦେବାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି। ଉଲ୍ଲେଖ ଥାଉ କି 25 ବର୍ଷ ପୂର୍ବେ 1998 ଏନ୍ଡିଏ ଗଠନ ହୋଇଥିଲା। ଏହାର ପ୍ରଥମ ଅଧ୍ୟକ୍ଷ ଥିଲେ ଅଟଳ ବିହାରୀ ବାଜପେୟୀ। ବର୍ତ୍ତମାନ ଅମିତ ଶାହ ଏନ୍ଡିଏର ଅଧ୍ୟକ୍ଷ ଅଛନ୍ତି। ଏନ୍ଡିଏର 25 ବର୍ଷ ପୂରଣ ହେବା ଅବସରରେ 18 ଜୁଲାଇରେ ରୌପ୍ୟ ଜୟନ୍ତୀ ପାଳନ ହେବ। ଡୋମିନିକା ଟେଷ୍ଟରେ ଭାରତର ଦମଦାର ବିଜୟ। ଗୋଟିଏ ଇନିଂସ୍ ଏବଂ 141 ରନ୍ରେ ବିଜୟ ହୋଇଛି ଭାରତ। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସ୍ରେ 150 ରନ୍ ସ୍କୋର କରିବା ପରେ ଜବାବରେ ଭାରତ ଏହାର ପ୍ରଥମ ଇନିଂସ୍ 5 ୱିକେଟ୍ରେ 421 ରନ୍ରେ ଆରମ୍ଭ କରିଥିଲା। ଭାରତର ପ୍ରଥମ ଇନିଂସ୍ରେ 271 ରନ୍ର ଅଗ୍ରଣୀକୁ ପିଛା କରି ଇଣ୍ଡିଜ୍ ଟିମ୍ ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଏହି ବିଜୟ ସହ ଏକ୍ସଟ୍ରିମ୍ ଟେଷ୍ଟ ସିରିଜ୍ ଆଗୁଆ ହୋଇଛି। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସ୍ରେ ଅଶ୍ୱିନ୍ 5 ୱିକେଟ୍ ନେବା ପରେ ଦ୍ୱିତୀୟ ଇନିଂସ୍ରେ 7 ୱିକେଟ୍ ଦଖଲ କରିଥିଲେ। ସେହିପରି ଦ୍ୱିତୀୟ ଜାଡେଜା 2 ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସ୍ରେ ୱେଷ୍ଟଇଣ୍ଡିଜ୍ ପାଇଁ ଆଲିକ୍ ଆଥନେସ୍ ସର୍ବାଧିକ 28 ରନ୍ କରିଥିଲେ।
ডোমিনিকা টেস্ট চালিলা আর অশ্বিনীক যাদু এই টেস্টে সে 12টি উইকেট হাসল করে পুঁ এক টেস্টে 10 উইকেটর সফলতা হাসল করেছেন। দ্বিতীয় ইনিংসে অশ্বিনীক স্পিন যাদু আগে কোণী ইন্ডিজ ব্যাটর তিষ্ঠি পারি নথিলে। ইন্ডিজ বিপক্ষে প্রথম টেস্টে জয়সওয়াল জবরদস্ত প্রদর্শন করে হয়েছেন ম্যান অফ দ্য ম্যাচ। ক্যাপ্টেন রোহিত শর্মা জয়সওয়াল প্রথম উইকেটে 229 রনর পার্টনারশিপ করে জয়সওয়াল 171 রনর বিরাট ইনিংস খেলি কীর্তিমান স্থাপন করেছেন। জয়সওয়াল পদার্পণ টেস্টে 387 বল খেলে সর্বাধিক বল খেলার রেকর্ড স্থাপন করেছেন। পদার্পণ টেস্ট হাসল করবার শিখর ধবন এবং পৃথ্বী শঙ্ক পরে সে বনিছেন তৃতীয় খেলাড়ি। কলোনি যমুনা ব্যারেজর গেট নৌসেনার সহায়তা নেলে দিল্লী সরকার। আইটিও নিকটে যমুনা ব্যারেজর গেট খোলা উদ্যম করা যাইছি। ব্যারেজ গেট খোলা নৌসেনার বুড়ালি নিয়োজিত হয়েছেন। গতকালঠার যমুনা ব্যারেজ গেট খোলা উদ্যম করা যাইছিল। গেট ন খোলার বন্যা জল নিষ্কাশন হয়ে পুনি নেভি জবান আসা পরে উদ্যম আরম্ভ করে 20 ঘণ্টার কসরত পরে প্রথম গেট খোলা। নৌসেনার উদ্যম জারি রয়েছে। আইটিও ব্যারেজে মোট 5টি গেট অছি। পটমাটি জমি থাকার গেট খোলা যাই পারুনি। বর্তমান সুদ্ধা মাত্র গোটিয়ে গেট দিয়ে বন্যা জল নিষ্কাশন হচ্ছে। যমুনা নদী বন্যা বড়াইছে দিল্লীবাসীঙ্ক যন্ত্রণা। লালকিল্লার পানি পশিয়া বেড়ে সুপ্রিমকোর্টের বি লহড়ি মারিছে বন্যা জল। রাজঘাটু আরম্ভ করে রাজরাস্তা মেট্রো সবকিছু হয়েছে জলমগ্ন। রাজঘাটের বাপুঙ্ সমাধি পীঠে যমুনা জল পশছে। গেট আগে 4 ফুট অধিক পানি বহুতা বেড়ে মহাত্মা গান্ধী সমাধি পীঠ সম্পূর্ণ বুড়ি যাই। পুরোনা দিল্লীতে পশ্চি যমুনা বন্যা জল। আইটিও আইটিবিসি রিঙ্গ রোড বজরা রোড এবং বজরাগড় এবং শান্তিবন বেহাল দিল্লী সচিবালয় এবং ইনসিটি কার্যালয় জলমগ্ন হয়েছে। সুপ্রিমকোর্ট অঞ্চলে মধ্য পশ্চি বন্যা পানি সবুড়ে সৃষ্টি হয়েছে। নদীর ধ্রম জলস্তর টিকে কমিলে এবে বিপদ সংকেত উপরে প্রভাবিত হয়েছে যমুনা তলিয়া অঞ্চলের স্থিতি সাংঘাতিক। জলপ্রলয় সাঙ্গক ট্রাফিক জাম দিল্লীবাসীঙ্ নিদ হজাই দিয়েছে। যুদ্ধকাণ্ড ভিতরে চালছে উদ্ধার কার্য। রেস্কু অপরেশন নিয়োজিত হয়েছে এনডিআরএফ টিম। সেনার সহায়তা বি নেওয়া যাইছে। আইটিও এবং ডব্লুএচও বিল্ডিং নিকটে সেনা পক্ষ জারি রয়েছে রেস্কু অপরেশন। 16,000 অধিক লোক উদ্ধার করা যাইছে। সেপটে বন্যা পানিতে গাধোয়া বেড়ে 3 জন পিলা বুড়ি প্রাণ হরাই খবর সামনাকু আসছে। বহাপুর চৌক অঞ্চলে দুঃখদ ঘটনা ঘটিছে। অনেক স্থানে এবে বন্যা ঘেরের অনেক বিপন্ন। উপরাজ্যপাল বিকে সাকসেনা এবং মুখ্যমন্ত্রী অরবিন্দ কেজরিওয়াল বন্যা অঞ্চল বুলি দেখিছেন। কেজরিওয়াল সরকারঙ্ক সবু নেতা এবং মন্ত্রী গ্রাউন্ডরে ডেরা পকাইছেন। সরকারি অধিকারী সেমানঙ্ক কথা শুণুনথিবা বি অভিযোগ হয়েছে। তেণু এ সময়রে কাহা উপরে আরোপ প্রত্যারোপ নকরি একাঠি কাম করিবাকু উপরাজ্যপাল কইছন্তি। দিল্লীর রাস্তাঘাটের পানি ঘর ভিতরে পানি চারিআড়ে পানি জমিথিবার লোকঙ্ক নাহি নথিবা অসুবিধার সম্মুখীন কথা খবর আসছে। বড় কথা হেউছি রাজঘাট অঞ্চলে পানি পশছে। লালকিলা পরে বুড়িছে রাজঘাট। বাপুঙ্ক সমাধিপীঠের লহড়ি মারুছে জল। সময় বড়া সহ জলস্তর বড়ুছে। রাজঘাট গেট আগে 4 ফুট অধিক পানি বহুতা বেড়ে মহাত্মা গান্ধী সমাধিপীঠ সম্পূর্ণ বুড়ি যাই। চাষ আরম্ভ হওয়া নেই চাষীঙ্ক মনরে আশা সঞ্চার হয়েছে। জগৎসিংহপুরে প্রবল বর্ষা। বস ষ্ট্যাণ্ড কলেজ ছক গান্ধী ছক সহ বিভিন্ন অঞ্চলের রাস্তায় পা যাতায়াতের বাধাপ্রাপ্ত হয়েছে। তলে অঞ্চলের লোকে দুর্দিনে রয়েছে। পশ্চিম বঙ্গোপসাগর সক্রিয় মৌসুমী প্রভাব সারা রাজ্যের জারি রয়েছে বর্ষা। গত 24 ঘণ্টা ভিতরে পুরী সদর ব্লকের সর্বাধিক বর্ষা হয়েছে। পুরী ব্লকের 108 মিলিমিটর বর্ষা রেকর্ড হয়েছে বেড়ে জগৎসিংহপুর কুজঙ্গে 105 মিলিমিটর বর্ষা রেকর্ড করা যাইছে। সেইপরি 24 ঘণ্টার রাজ্যবাসী 10.3 মিলিমিটর বর্ষা হয়েছে। এবার জুলাই 1 তারিখ আজ পর্যন্ত দেখবা কি হারাহারি 98.1 মিলিমিটর বর্ষা হয়েছে। বর্ষার বেহাল হয়ে পড়ছে কটক। অল্প সময়ের ভাসুছে সিলভর সিটি। সারার বিভিন্ন স্থানে বর্ষা পানি জমিছে। পটাপোল অঞ্চলের লোকে হন্তসন্ত হয়েছে। খবর ফটাফট ভদ্রকের মধ্যে বর্ষার পরিমাণ বৃদ্ধি পাইছে। বিভিন্ন তলে অঞ্চলের জমি রয়েছে বর্ষা পানি ফলে লোক যাতায়াতের বাধা সৃষ্টি হয়েছে। ভদ্রক সরঠার আরম্ভ করে বিভিন্ন ব্লকে বর্ষা হয়েছে। আসুছে এক লঘুচাপ। আসন্তা 19 তারিখের লঘুচাপ সৃষ্টি।
ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟର ଆଖପାଖରେ ଚଢ଼ାଉ କରି ତିନି ଦେଶୀ ବନ୍ଧୁଙ୍କ ସହ ତିନିଜଣ ଶିକାରୀକୁ ଗିରଫ କରିଛି ପୋଲିସ। ଗତକାଲି ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବଡ଼ସାହି ଥାନା ଜଗନ୍ନାଥପୁର ଗାଁର ରେଣ୍ଟା ସାହିରେ ଚଢ଼ାଉ ବେଳେ ଜଗନ୍ନାଥ ହାଁସାଙ୍କ ଘରୁ ଦୁଇଟି ବେଆଇନ ଦେଶୀ ବନ୍ଧୁକ ଜବତ ହୋଇଛି। ଅନ୍ୟ ଦୁଇ ସହଯୋଗୀ ଶିକାରୀ ଚନ୍ଦନ ଚତୁରୀ ଗାଁର ଠାକୁର ସିଂ ଏବଂ ମଧୁ ସିଂଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଉଦଳା ଥାନା କାଶୀକୁଣ୍ଡଳ ଗାଁରେ ସିଭିଲ ସ୍କ୍ୱାଡ୍ର ଏକ ଟିମ୍ ବେଆଇନ ଦେଶୀ ବନ୍ଧୁକ ବି ଜବତ କରିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ବଡ଼ସାହି ଅଞ୍ଚଳ ଆଖପାଖରେ ବେଆଇନ ଦେଶୀ ବନ୍ଧୁକ ଗଚ୍ଛିତ ଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ଗତ କିଛିଦିନ ହେବ ଗରମ ଏବଂ ଗୁଳୁଗୁଳିରେ ଲୋକେ ଅତିଷ୍ଠ ହେଉଥିବା ବେଳେ ଗତକାଲି ରାତିରୁ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଥିବାବେଳେ ଆଜି 10ଟାଠାରୁ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତାଘାଟ ଜଳମଗ୍ନ ହୋଇ ପଡ଼ିଥିବାବେଳେ ଯାତାୟତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏପରି ବର୍ଷା ଲାଗି ରହିଲେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଜିଲ୍ଲାରେ ପ୍ରଭାବିତ ସାଳନ୍ଦୀ ଏବଂ ବୈତରଣୀରେ କୌଣସି ବନ୍ୟା ଆଶଙ୍କା ନଥିଲେ ବି ବର୍ଷା ଯୋଗୁଁ ତଳିଆ ଏବଂ ଖାଲୁଆ ଅଞ୍ଚଳ ପ୍ରତି ବିପଦ ରହିଛି। ଜିଲ୍ଲାରେ ଏଭଳି ବର୍ଷା ଦେଖିବାକୁ ମିଳିଥିବାବେଳେ ଆକାଶ ମେଘାଛନ୍ନ ଅଛି। ଢେଙ୍କାନାଳରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 40 ମେଣ୍ଢା ମୃତ। ଢେଙ୍କାନାଳ ସଦର ବ୍ଲକ ଆରଦା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଜଣେ ଚାଷୀଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ମାରିଥିବା କୁହାଯାଉଛି, ଯାହାକୁ ନେଇ ଗାଁରେ ଖେଳିଯାଇଛି ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ଘଟିଛି। ଗାଁରେ ଏଯାଏ ବନ ବିଭାଗ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ବେଲଗୁଣ୍ଠା ତନ୍ଦ୍ରଡ଼ା ଗାଁର ଚରଣ ବେହେରା ବୋଲି ଜଣାପଡ଼ିଛି। ଗଲା କିଛିଦିନ ତଳେ ଏକ ଚୋରି ମାମଲାରେ ବେଲଗୁଣ୍ଠା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍କୁ ଆସିଥିବା ବେଳେ ଆଜି ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଛି। ମୃତକଙ୍କର ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ମଧ୍ୟ ଦେଖିବାକୁ ମିଳିଥିବା ବେଳେ ମାଡ଼ ମାରି ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବେଲଗୁଣ୍ଠା ପୋଲିସ ଭଞ୍ଜନଗର ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ପଶ୍ଚିମ ଓଡ଼ିଶାର ପ୍ରାୟ 2000 କଲ୍ୟାଣ ଏବଂ ସ୍ଥାନୀୟ ସଭାଗୃହଗୁଡ଼ିକର ନିର୍ମାଣ ହାତକୁ ନିଆଯିବ। ଏଥିପାଇଁ 125 କୋଟି ଟଙ୍କା ବିନିଯୋଗ ହେବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ଆହୁରି ସକ୍ରିୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ 33,58,00,000 ଟଙ୍କାର ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ର ବଜେଟ୍ ଦ୍ୱିଗୁଣ ହେବା ସହ ଏହାର କାର୍ଯ୍ୟକ୍ରମ ମଧ୍ୟ ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶାର ବିକାଶରେ WODC ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ଠାରେ ଜଳପ୍ରପାତ ମନ୍ତ୍ରୀ ଟୁକୁନି ସାହୁ, ବରଗଡ଼ଠାରେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ଦେବଗଡ଼ଠାରେ ଯୋଜନା ଓ ସଂଯୋଗ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ନବୀନଙ୍କ ଗୁରୁମନ୍ତ୍ର, ଅଧିକରୁ ଅଧିକ ଛାତ୍ର ବିଜେଡି ସଦସ୍ୟ ସୋସିଆଲ ମିଡିଆରେ ସକ୍ରିୟ ହୁଅନ୍ତୁ ଏବଂ ବିରୋଧୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ପ୍ରତିହତ କରନ୍ତୁ ବୋଲି ନବୀନ କହିଛନ୍ତି। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବିରୋଧୀ ମିଛ କାହାଣୀରେ ବିଶ୍ୱାସ କରନ୍ତି। ଆମେ ପ୍ରକୃତ ତଥ୍ୟ ସହ ବିରୋଧୀଙ୍କ ସାମ୍ନା କରିବା ଏବଂ ଲୋକଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା ବୋଲି ପରାମର୍ଶ ଦେଇଛନ୍ତି ନବୀନ। ଛାତ୍ରମାନେ ଦେଶ ଓ ସମାଜର ଭବିଷ୍ୟତ, ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ରାଜ୍ୟ ସରକାର ମଜବୁତ କରିଛନ୍ତି। ଶିକ୍ଷା ଓ ତାଲିମ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଦେଶରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ସେପରି ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ରକ୍ତଦାନ ବୃକ୍ଷରୋପଣ କରୁଥିବାରୁ ବିଜୁ ଛାତ୍ର ଜନତା ଦଳ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ବିଭିନ୍ନ ପ୍ରସ୍ତାବକୁ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ ହୋଇଥିଲେ। ରାଜନୈତିକ ସାଂଗଠନିକ ସଂକଳ୍ପ ଏବଂ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ପିଲା ଓ ଛାତ୍ର ସଂଗଠନ ସହ ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହୋଇଛି। 22 ତାରିଖରେ ବସିବ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ହିତାଧିକାରୀ ଚୟନରେ ପାତରଅନ୍ତର ପ୍ରତିବାଦରେ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଜାରି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡ଼ୁଗୋଛା ସିଂହାରୀ ଗାଁ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଗତ 11 ତାରିଖରୁ ଗଣଧାରଣା ଚାଲିଥିଲା କିନ୍ତୁ ପ୍ରଶାସନ ଦାବି ପୂରଣ ନ କରିବାରୁ ଆଜି ସକାଳ 10ଟାରୁ ଆମରଣ ଅନଶନ ଚଳାଇଛନ୍ତି ପ୍ରାୟ 30ରୁ ଅଧିକ ହିତାଧିକାରୀ। କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଖଳବୁଦ୍ଧି ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଥିବା ବେଳେ କିଛି ଧନିକ ଶ୍ରେଣୀର ଲୋକମାନେ ଗରିବଙ୍କ ଆବାସ ଘର ହାତେଇଥିବା ଅଭିଯୋଗ ହୋଇଛି।
ବରାଡ଼ଗୋଛା ସରପଞ୍ଚ ମନମୋହନ ସାହୁ ଏବଂ ପୂର୍ବତନ ସମିତି ସଭ୍ୟ ମିତ୍ରବ୍ରତ ମିଶ୍ରଙ୍କ ନେତୃତ୍ୱରେ ପ୍ରାୟ 30ରୁ ଅଧିକ ହିତାଧିକାରୀ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ନେଇ ଅନଶନ ଲାଗି ରହିବ ବୋଲି ପ୍ରକାଶ କରିଛନ୍ତି ହିତାଧିକାରୀମାନେ। ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟ ଓଡ଼ିଶା ଚାପ୍ଟର ପକ୍ଷରୁ 2023-25 ମିଆଦର ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଘୋଷଣା ହୋଇଛି। 2023 ଜୁଲାଇ 14 ଅନୁଷ୍ଠିତ ସ୍ଥାପନା ଦିବସ ସହିତ ନିର୍ବାଚନ ଫଳାଫଳ ଘୋଷଣା ହୋଇଥିବାବେଳେ ନୂତନ କମିଟିର କାର୍ଯ୍ୟକାଳ ଆରମ୍ଭ ହୋଇଛି। ସ୍ଥପତି ସ୍ୱପ୍ନଦତ୍ତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରେ ସ୍ଥାପତ୍ୟ ଗୋଷ୍ଠୀର ଅଭିବୃଦ୍ଧି ଏବଂ ବିକାଶ ପ୍ରତି ଯୋଗଦାନ ଏବଂ ସ୍ଥାପତ୍ୟ କଳାକୁ ଉତ୍କୃଷ୍ଟକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି। ଜ୍ୟୋତି ରାୟ ଏବଂ ଋଷିପୂର୍ଣ୍ଣ ଜେନାଙ୍କୁ କୋଅପରେଟ୍ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଭାବେ ନିଯୁକ୍ତି କରାଯାଇଛି। ସେମାନେ ନିଜ ଗଭୀର ଅଭିଜ୍ଞତା ଏବଂ ଯୋଗଦାନ ଜରିଆରେ କମିଟି ଦକ୍ଷତାକୁ ସୁଦୃଢ଼ କରିବେ। କମିଟିର ପୂର୍ବତନ ଅଧ୍ୟକ୍ଷ ସ୍ଥାପିତ ରାଜ କନ୍ୱର ନାୟକଙ୍କୁ ଏହି କାର୍ଯ୍ୟକ୍ରମରେ ତାଙ୍କ ସେବା ଏବଂ ନେତୃତ୍ୱ ପାଇଁ ସମ୍ମାନିତ କରାଯାଇଥିଲା। ତାଙ୍କ ଉତ୍ସର୍ଗୀକୃତ ମନୋଭାବ ଏବଂ ମାର୍ଗଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଆସୁଛି ଏକ ଲଘୁଚାପ। ଆସନ୍ତା 19 ତାରିଖ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 17ରୁ ବଢ଼ିବ ବର୍ଷାର ପରିମାଣ। 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ଘୂର୍ଣ୍ଣିବଳ ଆସନ୍ତା 19 ତାରିଖରେ ଲଘୁଚାପର ରୂପ ନେଇପାରେ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 17ରୁ ବଢ଼ିବ ବର୍ଷାର ପରିମାଣ। ବର୍ଷାର ବିସ୍ତୃତି ବଢ଼ିଥିବା ବେଳେ ଆଜି ରାଜ୍ୟର ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ବଢ଼ିବା ସହ ପ୍ରବଳ ବର୍ଷାକୁ ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ନିଶା ମାଫିଆ ସୋମନାଥ ଭୁଜବଳ ହତ୍ୟାକାଣ୍ଡରେ ଖୋର୍ଦ୍ଧା ପୁଲିସ୍କୁ ବଡ଼ ସଫଳତା ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନଙ୍କ ସହ 6 ଜଣଙ୍କୁ ଗିରଫ କରିଛି ପୁଲିସ୍। ଘଟଣାରେ 2 ଅଭିଯୁକ୍ତ ସାହିତ୍ୟ ବେହେରା ଏବଂ ରାଜଦଳ ବେହେରା ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ ମ୍ୟାଗାଜିନ୍, 11 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ଖଣ୍ଡା, 10ଟି ମୋବାଇଲ୍ ଫୋନ୍, 2ଟି ବୋଲେରୋ, 2ଟି ସ୍କର୍ପିଓ ଏବଂ ଗୋଟିଏ କାର୍ ଜବତ ହୋଇଛି। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସ୍ୱଷ୍ଟ କରିଛନ୍ତି ଏସ୍ପି। ଗତ 7 ତାରିଖ ରାତିରେ ସାମନ୍ତରାପୁର ଠେଙ୍ଗାହାଟ ଛକରେ ଏକାକୀ ଠିଆ ହୋଇଥିବା ବେଳେ ଏକ ପିକ୍ଅପ୍ ଭ୍ୟାନ୍ରେ କିଛି ଦୁର୍ବୃତ୍ତ ଆସି ଅତର୍କିତ ଭାବେ ସୋମନାଥଙ୍କୁ 8 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍କିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ଅଛି। ସମସ୍ତ ଅଭିଯୁକ୍ତଙ୍କୁ 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି। ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା ନାଁକୁ ନେଇ ନୂଆ କାହାଣୀରେ ନିର୍ମିତ ହେଲା ନୂଆ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଏହି ଅବସରରେ ଚଳଚ୍ଚିତ୍ର ଉଦଣ୍ଡି ସୀତାର କାହାଣୀ ରଚନା ପ୍ରଯୋଜନା ତଥା ନିର୍ଦ୍ଦେଶନା ଦେଇଥିବା ଯୁବ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଜାନୀ, ଅଭିନେତା ସୁବାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ଜୀବନ ଏବଂ ସଂଘର୍ଷ ଉପରେ ଉଦଣ୍ଡି ସୀତାର କାହାଣୀ ଆଧାରିତ ଚାଷୀ ଆତ୍ମହତ୍ୟା ଏବଂ ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରାଯାଇଥିବା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି।